ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବଡ଼ବିଲ୍ ଗ୍ରାମର ବାବୁଲି ଚାଉଳଙ୍କ କୁକୁଡ଼ା ଫାଡ଼ି ଭିତରେ 5 ଫୁଟ ଲମ୍ବର ତମ୍ପ ସାପ ପଶି ଗୋଟିଏ ବଡ଼ କୁକୁଡ଼ା ଓ 4ଟି ଚିଆଁ ମାରିବା ସହିତ ଘର ଭିତରେ ପଶି ଗର୍ଜନ କରୁଥିଲା। ତେଣୁ ପରିବାରର ବର୍ଗ ଏହା ଦେଖି ଭୟଭୀତ ହୋଇ ପଡ଼ିଥିଲେ। ଖବର ପାଇ ସମାଜସେବୀ ତଥା ସାପ ଧରାଳି ହରେକୃଷ୍ଣ ରାଉତ ପହଞ୍ଚି ତମ୍ପ ସାପଟିକୁ ଉଦ୍ଧାର କରି ସ୍ଥାନୀୟ ପ୍ରାକୃତିକ ପରିବେଶରେ ଛାଡ଼ି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅଫ୍ ନ୍ୟୁଜ୍ ଓଡ଼ିଶା।